ରାଣୀ ଆଡ଼େ ପାଖରେ ସମସ୍ତଙ୍କୁ ଭୋକ କଲା ଖାଇବା ପାଇଁ। ପ୍ରବଳ ଜାମ ହେଇଛି ଲୋକ। ମାର୍କେଟିଂ ଦଶହରା କା ପାଇଁ ଆସିଲୁ ଖାଇବା ପାଇଁ ବିନା ପିଆଜ ରସୁଣ ମୋମୋ କୁରକୁରେ ମୋମୋ। ହଁ ତତେ ଦେବେ ତୁ ଯେମିତି ଛିଡ଼ା ହେଇଛୁ ମୋ ପାଇଁ ସିଏ ବି ଖାଇବାକୁ ପଡ଼ୁଛି ବିନା ପିଆଜ ରସୁଣ। ପିଓର ଭେଜ୍ ବିନା ପିଆଜ ରସୁଣ ବିନା ପିଆଜ ରସୁଣର ଖାଇବା ପାଇଁ ଆସୁଛି ଲଲିପପ ହରିକା ଦୋଳମୁଣ୍ଡେଇ ଛକରେ ପୁରା ସାମ୍ନାରେ।
ସିମେଇ ଅରୁଆ ଭାତ ଆଳୁ ତରକାରୀ ଟିକେ ମୋଟେ ଦହି ଦେ ବଢ଼ିଆ ହେଇଛି ସିମେଇଟା ସିକୁନଙ୍କ ମାମା କରିଛନ୍ତି ବହୁତ ଟେଷ୍ଟି ହେଇଛି ଏବେ ସମସ୍ତେ ବାହାରିଲୁ ଯିବା ପାଇଁ ଆମର ଏବେ କଟକରେ ଦଶହର ସମସ୍ତେ ବାହାରିଲୁ ବୁଲିବା ପାଇଁ କେତେଟା ବାହାରିଲାଣି ଅଲମୋଷ୍ଟ ସାଢେ ବାରଟା ଚାଲ ଆଜି କେମିତି କଣ ବୁଲାବୁଲି ହଉଛି କେମିତି କଣ ମସ୍ତି ହଉଛି ରାଣୀଆଡ଼ ପାଖରେ ସମସ୍ତଙ୍କୁ ଭୋକ କଲା ଖାଇବା ପାଇଁ ଖାଇବା ଦେଖିକି ଭୋକ ଦିଦି କଣ ହେଲାଣି ତମେ ଯାଅ ଖାଇବ ଯାଅ ଆମେମାନେ ଖାଇବୁନୁ ସେମାନେ ଖାଇବେ ଯାଅ ଖାଇ ଦେଖ ଏ ପିଲାଟାକୁ ନିଦ ଲାଗିଲାଣି ତୁ କୁଆଡ଼େ ଆଇଛୁ ଦିଦି କେମିତି ଦିଦି ସମସ୍ତେ ମେଢ ଦେଖୁଛନ୍ତି ମତେ କଣ ଜଲି ମାଉଛି ଦେଖଉଛି ଦେଖନ୍ତୁ ହଁ ବି କାଁ ଆଇଲା ମେଢ ପାଖକୁ ଜବ୍ରା ମେଢ ହେଇଠି ସେ ଚହଟା ଆଇଲା ଚୟ କେତେ ଖୁସି ଦେଖୁଛୁ ଓ ଫଟୋ ଫଟୋ ଉଠିବ ଅବିକା ନା ବିଡ଼ା ନାସି କରିଛି କିନ୍ତୁ ଚହଟା ଛକରେ କରୁଛି ଏଟା ବିଡ଼ା ନାସି କରୁଛି ଏଇଠୁ ଦେଖିବାକୁ ଲୋକ ଆଉଛନ୍ତି
କଟକର କୋଉ ଜାଗା ଏଇଟା ତଳତେଲେଙ୍ଗା ବଜାର, ତଳତେଲେଙ୍ଗା ବଜାର ର ପୂଜା କମିଟି କରିଛନ୍ତି, ତେଲେଙ୍ଗା ବଜାର ପୂଜା କମିଟି। ଏଇଟା ପିତ୍ତଳ ଚାନ୍ଦି ମେଢ଼ ହେଇଛି, ହଁ ବହୁତ ସୁନ୍ଦର ହେଇଛି। ଏଇଟା ଶିକରପୁର ଗଣ୍ଡରପୁରର ମେଢ଼ ହେଇଛି, ଏଇଟା ତାଙ୍କର ତୋରଣ କରିଛନ୍ତି, କେତେ ସୁନ୍ଦର। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଂ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଆଉ ଫାଇନାଲି ମୋର ତ 100K ହେଇଗଲା, ଆପଣମାନଙ୍କୁ ମୁଁ କହିଛି। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ପୁଣି ଏଗେନ୍ ମୁଁ ଥ୍ୟାଙ୍କ ୟୁ କହୁଛି। ଥ୍ୟାଙ୍କ ୟୁ ସୋ ମଚ୍ ଏତେ ସାରା ଭଲ ପାଇବା, ଏତେ ସାରା ବ୍ଲେସିଂ ଦେଇଥିବାରୁ। ଆଉ ଚାଲୁ ଆମେ ଦୁଇ ଭଉଣୀ ଏବେ ଶୋଇବା, ବହୁତ ନିଦ ଲାଗିଲାଣି। ରାତି ଆସିକି ହେଲାଣି, ରାତି ତ କହିବିନି, ବାଇଶ। ଆମେ ବୁଲାବୁଲି କରିକି 4 ରାତିରେ ଆସିଲୁ, ଏ ଦୁଇ ଜଣ ଶୋଇନାହାନ୍ତି କି ମତେ ଶୁଆଇ ଦଉନାହାନ୍ତି, ଗପୁଛନ୍ତି ବସିକି। କାଲି ଜଲ୍ଦି ଶୋଇପଡ଼ିଥିଲା ତ ସେଥିପାଇଁ ଆଜି ଟିକେ ବସେଇ। କାଲି ପୁଣି ସକାଳୁ ଆମର କାମ ଅଛି, ଉଠିବାର ଅଛି, କାଲି ଦଶମୀ ଅଛି, କାଲି କ'ଣ କ'ଣ ହବ। ଆଉ କାଲି ଜଣେ ବହୁତ ସ୍ପେଶାଲ ଲୋକ ଆସୁଛନ୍ତି, ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ହେଉଛୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆମ ଗୋଡ଼